ଯୁଗରେ ଯାହା ଆମେ ଦେଖୁଛେ, ଯୋଉ ବିଜ୍ଞାନର କଥା ଦେଖୁଛେ, ଆଜି କିଛି କୁନି ବୈଜ୍ଞାନିକ ମାନେ ତାକୁ ପ୍ରଦର୍ଶନ କରିଛନ୍ତି। ଏଇଟା ହଉଛି କାକଟପୁର ସରସ୍ୱତୀ ଶିଶୁ ମନ୍ଦିରର ପରିସର, ଯୋଉଠି ଆପଣ ଦେଖୁଛନ୍ତି ଆଜି ସଂକୁଳ ସ୍ତରୀୟ ତାଙ୍କର ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି, ଯୋଉଠି କୁନି କୁନି ଛାତ୍ରଛାତ୍ରୀ ମାନେ ଆଜି ବୈଜ୍ଞାନିକ ରୂପରେ ବସିଛନ୍ତି। ବିଭିନ୍ନ ଉପକରଣକୁ ନେଇକିରି ଆମେ କୃଷି ହଉ, ମୃତ୍ତିକା ଅବକ୍ଷୟ ହଉ ଏବଂ ପ୍ରଦୂଷଣ ହଉ, ଯେକୌଣସି ପ୍ରକାର ଜିନିଷ ଆଜି ଆମେ ଆଖିରେ ଦେଖୁଛେ, ତାହାକୁ ସେମାନେ ଗୋଟେ ସୁନ୍ଦର ଭାବରେ ଗୋଟେ ପରିକଳ୍ପନା କରିକିରି ତାର ପ୍ରକଳ୍ପ କରିଛନ୍ତି ଏବଂ ତାକୁ ଉପସ୍ଥାପନା କରିଛନ୍ତି। ଜଜେସ୍ ମାନେ ମଧ୍ୟ ଆସିକିରି, ବିଚାରକ ମାନେ ତାଙ୍କର ଜଜମେଣ୍ଟ ନଉଛନ୍ତି ଏବଂ ତା ବିଷୟରେ ବୁଝୁଛନ୍ତି। ଆମ ପାଖରେ କିଛି ବିଚାରକ ଯୋଡିଛନ୍ତି, ତାଙ୍କ ସହିତ ସିଧା କଥା ହେବା। ବିଜୟ ସାର୍, ଯିଏ ଜଣେ ମ୍ୟାଜିକ ସାର୍ ରୂପେ ମଧ୍ୟ ସେ ଜଣାଶୁଣା, ଅବସରପ୍ରାପ୍ତ ଶିକ୍ଷକ, ସେ ବି ଅନେକ ବିଜ୍ଞାନ ଉପକରଣ ନେଇକି ପିଲାମାନଙ୍କୁ ବିଜ୍ଞାନ ଶିକ୍ଷା ଦିଅନ୍ତି। ସାର୍, କଣ କହିବେ, ଆଜି ଯୋଉ ଉପକରଣ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମାଜର ବିଜ୍ଞାନକୁ ଇଏ କିଭଳି ପ୍ରଭାବ ପକଉଛି? ଆପଣ କିଭଳି ଭାବେ ପ୍ରଭାବିତ ଅଛନ୍ତି? ମୁଁ ବହୁତ ଖୁସି, ଆଜି କାକଟପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ଏଥିରେ ବାଲ ବର୍ଗ, ଶିଶୁ ବର୍ଗ ଏବଂ କିଶୋର ବର୍ଗ, ତିନୋଟି ବର୍ଗର ଯୋଗଦାନ କରିଛନ୍ତି। ମୁଁ ବିଚାରକ ଭାବରେ ଶିଶୁ ବର୍ଗର ଅଛି। ପିଲାମାନେ ସବୁ ଆଧୁନିକ ଏବଂ ନୂତନ ଚାଷ ପ୍ରଣାଳୀ ଏବଂ ଉପାଦେୟତା ଏବଂ ତାର ବର୍ତ୍ତମାନ ଯୁଗରେ ଆବଶ୍ୟକତା ବିଷୟରେ ଅନେକ ପ୍ରକଳ୍ପ ଆଣିଛନ୍ତି। ସେ କୁନି କୁନି ବୈଜ୍ଞାନିକ ମାନଙ୍କର ଯୋଉ ପ୍ରଚେଷ୍ଟା ଅତି ଉଚ୍ଚ ମାନର ଏବଂ ସେମାନେ ଯାହା କରିଛନ୍ତି, ଧନ୍ୟବାଦ ତାର ସେମାନେ। ତେଣୁ ଆଜିକାଲି ସବୁ ପିଲା, ସବୁ ବିଦ୍ୟାଳୟରେ ଏହିପରି ସବୁ ବିଜ୍ଞାନ ମେଳାର ଯୋଉ ଆୟୋଜନ କରାଯାଉଛି, ଆମର ଏଇ ଶିଶୁ ବିଦ୍ୟା ମନ୍ଦିର ସ୍ତରରେ, ସରକାରୀ ସ୍ତରରେ ଏହିପରି ହେବା ଉଚିତ। ସାର୍ ଯାହା କହୁଥିଲେ, ଶିଶୁ ମନ୍ଦିରରେ ଯୋଉଭଳି ଭାବରେ ଆୟୋଜନ କରାଯାଉଛି, ପିଲାମାନଙ୍କର ଜ୍ଞାନ ବିଜ୍ଞାନର କୌଶଳକୁ ଅଧିକ ଦିଗ୍ଦର୍ଶନ ଦେବା ପାଇଁ ଯୋଉ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି, ସରକାରୀ ସ୍ତରରେ ମଧ୍ୟ ଏଇଟା ହେବା ଉଚିତ ବୋଲି ଯାହା ସାର୍ ମତାମତ ଦଉଥିଲେ। ପ୍ରଧାନ ଆଚାର୍ଯ୍ୟ ଯୋଡିଛନ୍ତି, ତାଙ୍କର ମତାମତ ନେବା। ସାର୍, ଆଜି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ହଉଛି, କୋଉ କୋଉ ସ୍କୁଲ ଏଥିରେ ଭାଗ ନେଇଛନ୍ତି? ଏଥିରେ ଆମ କାକଟପୁର ସଂକୁଳର ଛଅଟି ବିଦ୍ୟାଳୟ ଭାଗ ନେଇଛନ୍ତି। କାକଟପୁର, ଅସ୍ତରଙ୍ଗ, ବାଲିଦୋକାନ, ଯୋଗେଶ୍ୱରପୁର, ଆମପଡ଼ା, ଉଥକା, ଏମିତି ଛଅଟି ବିଦ୍ୟାଳୟରୁ ପ୍ରାୟ 325 ପିଲା ଆମ ପାଖରେ ଉପସ୍ଥିତ ହୋଇ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆମେ କେବଳ ଏଠି ବିଜ୍ଞାନ ମେଳା କରୁନୁ, ଜ୍ଞାନ ବିଜ୍ଞାନ ମେଳା, ଏଥିସହିତ ସଂସ୍କୃତି ଜ୍ଞାନ, ଭାରତୀୟ ସଂସ୍କୃତି ଉପରେ ସଂସ୍କୃତି ଜ୍ଞାନ ଏବଂ ବିଜ୍ଞାନ ପାଇଁକି ବିଜ୍ଞାନ ପ୍ରଶ୍ନ ମଞ୍ଚ, ଗଣିତର ସେମିତି ବୈଦିକ ଗଣିତ ପ୍ରଶ୍ନ ମଞ୍ଚ ଏବଂ ବିଜ୍ଞାନ ମେଳା, ଏମିତି ମିଶେଇକିରି ପତ୍ର ବାଚନ, ଏମିତି ମିଶେଇକିରି ଅନେକ ପ୍ରକାର ପ୍ରତିଯୋଗିତା ହଉଛି। ତେଣୁ ଆମେ ଛୋଟ ଛୋଟ ଶିଶୁମାନଙ୍କ ଭିତରେ ନୂଆ ଉଦ୍ଦୀପନା ଭରି ଦଉଛୁ, ଯୋଉଟାକି ଆଗାମୀ ଦିନରେ, ଭବିଷ୍ୟତରେ ସେମାନେ ତାଙ୍କର ଜ୍ଞାନର ବିକାଶ ହବ ଏବଂ